କହିଲି ମାନେ ରହିଗଲି। ବାପା କଣ ପାଇଁ ଛୁଚି ହାତ ଉଠେଇ ଯାଉଥିଲ? ବାପା ମୁଁ ଲକ୍ଷ୍ମୀ ହେଲି ଏ ପୁରା ସରସ୍ୱତୀ। ସରସ୍ୱତୀ ଏବେ ମୋ କାମକୁ ଆସିବେନି। ମୁଁ ତ ପାଠ ପଢିନି ଆବାଲ୍ୟରୁ। ଟିପ ତ ଭାଇ ଟିପ ତୁ ଟିପ ତ ବୋଉ ଟିପ। ଆଉ ସରସ୍ୱତୀ ଘରେ ମୁଁ କୋଉ କାମକୁ ଆସିବ? ବାପା କାଦ ଦେଖେଇଲ। ତ କଥା ସତ। ସରସ୍ୱତୀ ରହିବେ ଏଇ କାମରୁ ସରସ୍ୱତୀ ମୋ ଘରେ ରହିବେ। ଆମେ ଖାଲି ସରସ୍ୱତୀ ରହିବେନି ନା, ତାଙ୍କ ବୀଣା ରହିବ, ତାଙ୍କ ହଂସ ରହିବ, ତାଙ୍କ ବହି ରହିବ। ସରସ୍ୱତୀ ରହିବେ ନା। ଶୁଣ ଲକ୍ଷ୍ମୀ ସରସ୍ୱତୀ ତମେ ସାହି ବଜାରକୁ ବାହାରି ପଡ। ହଁ ବାପା ସଞ୍ଜ ବୁଡ଼ି ଆସୁଥିବ, ବେପାରୀ ମାନେ ତର ତର ହେଇ ଘରକୁ ଫେରୁଥିବେ। ଆଉ ସେତେବେଳେ ବଡ଼ ବାଟେ ଚିତ୍କାର କରି ଡାକୁଥିବେ ଇଆଡେ ଆସ ଅଧା ହେଇଗଲା, ଅଧାରେ ନିଅ 80 ଟଙ୍କା 40 ନିଅ 30 ବାଇଗଣ 20 ନିଅ, ଆସ ଆସ ଇଆଡେ ଆସ। ତାପରେ ବାପା ଆମେ ଦି ଜଣ ଯାଇକି ପହଞ୍ଚିଯିବୁ। ବାପା କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ ମାନେ 20 ଜାଗାରେ ମାନେ ପ୍ରତି ମାନେ 10 ଧରେଇ ଦେଇ ପଳେଇ ଆସୁ। ମୁଁ ସେପଟେ ବେପାରୀ ସହିତ କଥା ହଉଥିଲି, ଏପଟେ ଯାଇକି ଟିକେ ପଲା ଟିକେ ଆଉ ଯଦି ତ ଚିନା ଫଟା ଅଚଳ ନଟ ରହିଲା ଏମିତି ତାକୁ ପକୁଟେ ଗୁଞ୍ଜି ଦବୁ ଯେ ସେ ହଁ କରି ଅନେଇଥିଲା ଆମେ ପ୍ରତି ପୁରୁଷରୁ ପଳେଇଥିବୁ। ବାପା ତମେ ମୋତେ ଗଲା ଆଡୁ ପୁଣି କେତେ ଟଙ୍କା ଦେଇଥିଲ? 500। ମୁଁ ପରିବା ଆଇନି କେତେ? 780। 780 ଟଙ୍କାର ପରିବା ତମେ ଗୋଟେ ହାଟ ପାଳିରେ ଖାଉଛ? ଖାଇଲା ପରେ ଖାଇବୁନି ତ କଣ ହବ? ଏମିତି କଣ ହଉଛ? ସୁଟାକୁ ଭଳିଆ କୋଉ କୋଉ ଧାଡ ଯିବ ସେମିତି ହଉଛ। ବାପା ଏମିତି ତମେ ଜମାରୁ ହୁଅନି। ଖାଲି କଣ ସେତିକି ଗୁପଚୁପ ଚାଟରେ ସେ କେତେ ଟଙ୍କା ଖାଇଛୁ ଜାଣିଛ? କେତେ? 220। ତମ ପେଟ ନା ପୋଖରୀ? ବାପା ସେମିତି କହିଲେ ରାଗି ଦୁରାନ୍ତୁ ଆଉ କିଛି କରିବି ନାମ ନଉଥିବ। କେତେ ହେଲା କୁହ? 1000 ଟଙ୍କା ହେଲା। ତମେ ମତେ ଦେଇଥିଲ କେତେ? 500। ମୁଁ ତମକୁ ଫେରେଇଛି କେତେ? 500। ବାସ୍ ଖର୍ଚ୍ଚ କଲେ 1000। ତୁ ତମର ଅସଲ ଲକ୍ଷ୍ମୀ ନା। ହେଲେ ତ ଭାଇଟା ତୋ ଭଳି ହେଲା। ସିଅ ବାବୁ ଦିଅ। ନା ଆମେ ତତେ ଦେଖିନି ଲକ୍ଷ୍ମୀକୁ ମୁଁ ଲକ୍ଷ୍ମୀଙ୍କ ହାତରେ ଦେଖେ। ମା ଗୋଟେ କଥା ବୁଝିପାରୁନି। କଣ ବୁଝିପାରୁନି? ମୁଁ ଦେଇଥିଲି 500, ଦେଇଥିଲ ଖର୍ଚ୍ଚ କଲି 1000, ଫେରେଇଲୁ 500। ଏ ଗଣିତ କାହିଁକି ମୋ ମୁଣ୍ଡରେ ପଶୁନି? ତମେ ଗଣିତ ତମ ମୁଣ୍ଡରେ ପଶିବନି, ତମ ମତେ କ୍ୱେଶ୍ଚିନ୍ କରନି। ବେଶୀ କଥା କହୁଛ। ମୁଁ ଦବେଳକୁ ତମେ ନବାକୁ ତମେ ମତେ ଏତେ କ୍ୱେଶ୍ଚିନ୍ କାଇଁ କର? ହେଇ ଛୁଟି ହାଟ କରି ସେଇ ଅନେଇତା। ମୁଁ ଯାଉଛି ଛାଡେ ସରିଯିବ ନାମ ନଉଥିବା। ଏ ମା ମୋ ପାଇଁ ଖଣ୍ଡେ ସାର୍ଟ ଆଣିବ, ହେଲେ ମୋ 500 ଟଙ୍କା ମତେ ଫେରେଇବ। ଠିକ କଥା କହୁଛି। ସେ ଲକ୍ଷ୍ମୀ ମୁଁ କୁବେର, ତାର ବଢିବ ମୋର ଚଢିବ। ଛାଡ଼ ସେ କଥା। ମୁଁ ତ ଚକୁଳି ଖାଇବା ଲୋକ, ମୁଁ କିଆ ପଚାରିବି ଚକୁଳି ପିଠାରେ କେଇଟା କଣା।